କଥା ନାହିଁ ଚିହ୍ନିକି ମାଛ ତ କାଠୁ କଥା ନାହିଁ 아 소주야 소주야. ଆଲୋ ସୌଦାଠି କାଠରୁ ନେବାକୁ ଆମ ଜେଜେ ଅପାର ମା ଇଟାୟା ବିନାଇ ଇନାଡ଼ି ନା ଫୁଟ କୁର୍ପିନାಡಿ ହଁ ଗା ଫୁଟ ଗୁଡ଼ ପିଞ୍ଜାଇ ଇଏ ବୁଢ଼ आपा काय बोड़ा घाटे का तो बढ़िया ना ଇରା କୋଉଠି ने कोडा मा या କୋଉଠି ଇନା ଟିକେ ପଡ଼ିଆ କୋଉଠି या म सानो भाई ओइ ପାଲାଟା ଚାଲେ ओइ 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 ले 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 खाइ बेटा खाइ रे हां खाली खाया बे ଏବେ ଆମେ ଆମ ଗାଁକୁ ଯାଉଛୁ ଗାଁରେ ଗୋଟେ ଚାଷ କରିଛି ମୁଁ ଚାଷରେ ପାଣି ଦେବା ପାଇଁ ଯାଉଛି ଏବେ ଆମ ଗାଁ ରାସ୍ତାକୁ ଦେଖିବା ଆପଣ କେମିତି ଅଛି ଗାଁ ରାସ୍ତା ଦେଖାଯିବ ଆଉ ବାଏ ଏଇ ଜାଗା ହେଉଛି ସୂର୍ଯ୍ୟାସ୍ତ ଜାଗା ଏଇ ଜାଗାରେ ସମସ୍ତେ ଆସନ୍ତି ବା ଦେଖି ଆସୁଛନ୍ତି ଏ ଜାଗା ସନ୍ଧ୍ୟା ସମୟରେ ବହୁତ ସୁନ୍ଦର ଲାଗେ ଏ ଜାଗା ସମସ୍ତେ ପସନ୍ଦ କରନ୍ତି ଆଉ ଟିକେ ତଳକୁ ଯାଏ ଗୋଟେ ଘର ଅଛି ଏଇ ଘରରେ ଲୋକମାନେ ରହନ୍ତି ବା ଦୂରରୁ କିଏ ଆସନ୍ତି ତାଙ୍କେ ରହନ୍ତି ଏଇ ଜାଗାରେ ଆଉ କିଛି ନାହିଁ ତାଙ୍କ ପାଇଁ କେବଳ ତାଙ୍କ ପାଇଁ କରାହେଉଛି ଘର ଯାକ ଆମ ଗାଁ ଲୋକମାନେ କେମିତି ରହୁଛନ୍ତି ବା କ'ଣ କରୁଛନ୍ତି ଏବେ ତମେ ଦେଖିକି ଏନ୍ଜୟ କର ହାଇ ଗାଇସ୍ ବର୍ତ୍ତମାନ ଆମେ ଯାଉଛୁ ଆମ ଘରକୁ ବା ଘର ପହଞ୍ଚିବା ପାଇଁ ଯାଉଛୁ ଏଇଟା ଗୋଟେ ଘାଟି ଅଛି ଏଇଟା ଘାଟିରେ ଆମ ମାନେ ସମସ୍ତେ ଏ ଘାଟି ଦେଇକି ଦାରିଙ୍ଗବାଡ଼ି ଆସିଥାଉ ଏ ଦାରିଙ୍ଗବାଡ଼ି ଆସିଲେ ଘାଟି କୁହାଯାଏ କୁନ୍ଦୁନାଟା ମାନେ ଆମ ଗାଁ ଗୋଟେ ନୀତି ନାଁ ଦେଇଛନ୍ତି କୁନ୍ଦୁନାଟା ବୋଲି ସେମିତି ଗୋଟେ ଗାଁ ନାଁ ଅଛି ମାନେ ଘାଟି ନାଁ ଗୋଟେ ଅଛି କୁନ୍ଦୁନାଟା ଆଗକୁ ଗଲେ ଆମ ଗାଁ ଅଛି ବା କେତେ ଚାଷ କରୁଛନ୍ତି ସୋରିଷ ବା କି ଚାଷ ମୁଁ ଜାଣିନି କି ଚାଷ ଚାଲ ଦେଖିବା ଏବେ କି ଚାଷ କରୁଛନ୍ତି ବାସ୍ ସେଇଠି ବହୁତ ତିଳା କରୁଛନ୍ତି ବୋଧେ ତିଳା ହେଇଛି ବହୁତ ସୁନ୍ଦର ହେଇ ଦେଖାଯାଉଛି ତିଳାଟା ହେଇଛି ଆଉ ଏବେ ଜଷ୍ଟ ଆମେ ଘରେ ଅଛି ପହଞ୍ଚିବା ପାଇଁ ଯାଉଛୁ ଏବେ ତିଳାଟା ଏଇଟା ଦେଖିପାରିବେ ବହୁତ ଭଲ ହେଇଛି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ବି ପାଖାପାଖି ଥିଲେ ବହୁତ ଭଲ ଲାଗୁଛି ବି ପହଞ୍ଚି ଗଲୁ ରେ ଘରକୁ ଗାଇସ୍ ଫାଇନାଲି ଆମେ ପହଞ୍ଚି ସାରିଲୁଣି ଆମ ଘରକୁ ମାନେ ଆମ ବାଡ଼କୁ ଏବେ ପାଣି ଦେଉଛନ୍ତି ଆମ ଭାଇ ଆମ ରିକୁ ଭାଇ ପାଣି ଦେଉଛନ୍ତି ବହୁତ ମସ୍ତରେ ଦେଉଛନ୍ତି ବାସ୍ କେତେଟା ପାଣି ଦେଇ ସାରିଲେଣି ଆଉ ଏପଟ କେତେ ଲଗାଇଛି ସେପଟ ବି ଏତେ ଉଠିନାହିଁ ବାସ୍ କେତେ ହେଇଛି କେତେ ନାହିଁ ଦେଖିପାରିବା ଏବେ ଆମେ ଏଇଟା କେତେ ହେଇଛି କେତେ ନାହିଁ ଦଶ ହେଉଛି ଫୁଲ ବି ଫୁଟିନି କିଛି ନାହିଁ ଆଉ କେତେ ହେଇଛି ଆଉ ବାସ୍ ଇଆଡ଼େ ଆଉ କିଛି ଚାଷ କରାହେଇଛି ବାସ୍ ଏଠି ପାଣି ଦିଆହେଉଛି ଆମ ଭାଇ ରିକୁ ଭାଇ ପୁରା ଦେଉଛନ୍ତି ପାଣି ପୁରା ମସ୍ତରେ ଟିକେ ଭାଇ ଟିକେ ପେଜ ଦେଖୁନ ଆହା ପାଣି ପୁରା ସିରିୟସ୍ ଦେଉଛନ୍ତି ମୁଁ ଖାଲି ଭିଡ଼ିଓ ବନେଇବାରେ ଲାଗିଲା ଆଉ କାମ ଧାମ କିଛି ନାହିଁ ଏପଟେ କିଛି ଚାଷ ହେଇଛି ବାଇଗଣ ଚାଷ ହେଇଛି ଏଇଟା କ'ଣ ଗୋଟେ କହିବେ ମୁଁ ଟିକେ ଜାଣୁନି ଡେଡ଼ି ନା କ'ଣ ଗୋଟେ କହିବେ ଏଇଟା ଚିପିକି ଧରନା ସେଇଟା ଏପଟ ସାଇଡ଼୍ ପାଣି ବି କିଛି ଦିଆହେଇନି ବାସ୍ ଏମିତିଆ ଶୁଖିଲା ହେଇକି ଅଛି ସାର ଟିକେ ଦିଆହେଇଛି ସେତିକିରେ ଅଛି ଆଉ ବାସ୍ ବହୁତ ବଢ଼ିଆ ଅଛି ମସ୍ତ ଦେଖାଯାଉଛି ବାସ୍ ପାଣି ଆକୁ ଟିକେ ଦରକାର ପାଣି ଦେଲେ ବହୁତ ଭଲରେ ହେବ ସାର ଦେଲାରୁ ମସ୍ତ ଲାଗୁଛି ଦେଖିବା ପାଇଁ ନହେଲେ ବହୁତ ଛୋଟିଆ ହେଇଥିଲା ବାସ୍ ଏତିକି ଲଗାଇଛି ସେ ଶେଷ ଯାଏଁ ବାସ୍ ଆଉ କିଛି ନାହିଁ ଏପଟେ ବାଇଗଣ ଲଗାଇଥିଲୁ ଯେ ବାଇଗଣ ସବୁ ପୁଚକା ହେଇଗଲାଣି ବାଇଗଣ ପରି ଦେଖାଯାଉନାହିଁ ନା ଖାଇବାର ସୁବିଧା ନା ଫିଙ୍ଗିଆ କ'ଣ କି ପଡ଼ିବା ଇଚ୍ଛା ଲାଗୁଛି କାହିଁ ଗୋଟେ ଲଗେଇଛି ବୋଲି ଅଛି ଆଉ
बैंगन सब मुचका मुचका हो गला कला बैंगन टे बहुत कला हो गला सब सब नष्ट हो गला कौन करिया एपट भी लगा है एपट भी टिके टिके है एपट पानी दिखाई थोड़े पानी मात्र दिखाई एपट अच्छी एपट सेकेंड टाइम लगाई एपट पानी दिखाई बस सार दि लेंबू वाह लेंबू भी केते तुलिया मस्त है लेंबू तो गोटे तुलिया गोटे तुलिले हे गोटे नहीं भल बेसी खाइले भल चलो बास ये मटन काटुंट मटन काट आम गाँव के काटा होमती से बजार के काटा सेमती किसी ना बस देखा कि काटुंट टे शांत आई यहाँ आमर बाड़ बास चाष हो कि ना चाष जगह पानी जगह गोटे कूँ अच्छे कूँ भंडा भी हो जाए पानी भी अच्छे केते गभीर अच्छे देखिए नाइस लगा ओटा कौन चना चना टे सुखाई कहीं देखिए बेस्ता नहीं क्या ये बेस्ता में कि ना बेस्ता नहीं yang ini maya apa sort naik tak nih na karena hati nih na na hati tiga yang maya ayah